ପରଲୋକରେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା କଟକ ସିଡିଏ 6 ନମ୍ବର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଦେହାନ୍ତ ବେଳେ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଦୀର୍ଘ 2 ମାସ ଧରି ସେ ଅସୁସ୍ଥ ଥିଲେ। ପୂର୍ବରୁ 1 ବର୍ଷ ତଳେ ତାଙ୍କର ହାର୍ଟ ଅପରେସନ୍ ହୋଇଥିଲା। ଗତକାଲି ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଛି। ଏ ଖବର ପାଇବା ପରେ ଶେଷ ଦର୍ଶନ ପାଇଁ ସ୍ଥାନୀୟ ଲୋକଙ୍କ ସମେତ ଅନେକ ବୁଦ୍ଧିଜୀବୀ ରାଜନୈତିକ ବ୍ୟକ୍ତି ବିଶେଷମାନଙ୍କର ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।